ନମସ୍କାର ଦର୍ଶକ ବନ୍ଧୁ, ମୁଁ କେକେ ସାର୍ ସ୍ୱାଗତ କରୁଛି ଆପଣଙ୍କୁ କେକେ ଟ୍ୟୁଟୋରିଆଲରେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲ୍ କେକେ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେ ବିଷୟରେ, ଓଡ଼ିଶାର ବଛା ବଛା 20ଟି ପ୍ରଶ୍ନ ଏବଂ ଉତ୍ତର। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆୟତନ ଦୃଷ୍ଟିରୁ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? ଆୟତନ ଦୃଷ୍ଟିରୁ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ ହେଲା ମୟୂରଭଞ୍ଜ। ଓଡ଼ିଶାର ମୋଟ କେତୋଟି ବ୍ଲକ ଅଛି? ଓଡ଼ିଶାର ମୋଟ 314ଟି ବ୍ଲକ ଅଛି। ଓଡ଼ିଶାର ମୋଟ କେତୋଟି ପଞ୍ଚାୟତ ଅଛି? ଓଡ଼ିଶାରେ ମୋଟ 6798ଟି ପଞ୍ଚାୟତ ଅଛି। ଓଡ଼ିଶାରେ ମୋଟ କେତୋଟି ଜିଲ୍ଲା ଅଛି? ଓଡ଼ିଶାରେ ମୋଟ 30ଟି ଜିଲ୍ଲା ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମୋଟ କେତୋଟି ସବଡିଭିଜନ ଅଛି? ଓଡ଼ିଶାରେ ମୋଟ 58ଟି ସବଡିଭିଜନ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆୟତନ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଆୟତନ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ ହେଲା ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମୋଟ କେତୋଟି ତହସିଲ ଅଛି? ଓଡ଼ିଶାର ମୋଟ 317ଟି ତହସିଲ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଲୋକ ଅଛନ୍ତି? ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ଲୋକ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ଆୟତନ କେତେ ବର୍ଗ କିଲୋମିଟର? ଓଡ଼ିଶାର ମୋଟ ଆୟତନ 1,55,707 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ବିରଜା କ୍ଷେତ୍ର ଅବସ୍ଥିତ? ଓଡ଼ିଶାର ଯାଜପୁର ଜିଲ୍ଲାରେ ବିରଜା କ୍ଷେତ୍ର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ମନ୍ଦିରମାଳିନୀ ସହର କୁହାଯାଏ? ଓଡ଼ିଶାର ଭୁବନେଶ୍ୱର ସହରକୁ ମନ୍ଦିରମାଳିନୀ ସହର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର କେତେ ମସିହାରେ ଓଡ଼ିଶା ରାଜଧାନୀର ମାନ୍ୟତା ପାଇଲା? ଭୁବନେଶ୍ୱର ଏପ୍ରିଲ ମାସ 13 ତାରିଖ, 1948 ମସିହାରେ ଓଡ଼ିଶା ରାଜଧାନୀର ମାନ୍ୟତା ପାଇଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ କାଳରେ ଓଡ଼ିଶା କେଉଁ ନାମରେ ଜଣା ଥିଲା? ପ୍ରାଚୀନ କାଳରେ ଓଡ଼ିଶା କଳିଙ୍ଗ ନାମରେ ଜଣା ଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଓଡ଼ିଶାର ବଡ଼ ନଦୀର ନାମ ହେଲା ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ ହେଲା ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଧାନ ଭାଷାର ନାମ କ'ଣ? ଓଡ଼ିଶାର ପ୍ରଧାନ ଭାଷାର ନାମ ହେଲା ଓଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ହୀରାକୁଦ ବନ୍ଧ ମହାନଦୀ ଉପରେ ନିର୍ମାଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ କେବେ ପରିଣତ ହେଲା? 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ପରିଣତ ହେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଶିକ୍ଷିତ ବ୍ୟକ୍ତି? ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ସବୁଠାରୁ ଅଧିକ ଶିକ୍ଷିତ ବ୍ୟକ୍ତି ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭିତରକନିକା ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଭିତରକନିକା ଅଭୟାରଣ୍ୟ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଏ ସମସ୍ତ ପ୍ରଶ୍ନ ମଧ୍ୟରୁ ଯଦି ଆପଣଙ୍କୁ କୌଣସି ପ୍ରଶ୍ନର ଉତ୍ତର ଜଣାଥାଏ, ତେବେ ସେ ପ୍ରଶ୍ନର ଉତ୍ତର କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଏବଂ ଏଯାଏଁ ଯଦି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ। ଏବଂ ପରବର୍ତ୍ତୀ ପାର୍ଟରେ ଆମେ ଓଡ଼ିଶାର ଆଉ କିଛି ବଛା ବଛା ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Thanks for watching.